ଏହି ଗାଁର ସଙ୍ଗୀନ ସ୍ଥିତି। ଅନୁଗୁଳ ପାଲଲହଡ଼ା ସହରଠାରୁ 50 କିଲୋମିଟର ଦୂର କେଉଁଝର ଜିଲ୍ଲାର ସୀମାକୁ ଲାଗି ରହିଛି ଏହି ସଲେଇ ଗାଁ। ଏଠାରେ ବସବାସ କରୁଥିବା ଏହି ପାଉଡ଼ି ଭୂୟାଙ୍କ ଅବସ୍ଥା 100 ବର୍ଷ ପୂର୍ବରୁ ଯାହା ଥିଲା ଆଜି ବି ସେଇୟା। ଏଠାରେ ବିକାଶର ସ୍ଲୋଗାନ କେବଳ ସ୍ଲୋଗାନରେ ହିଁ ସୀମିତ ରହିଯାଇଛି। ପଞ୍ଚାୟତରାଜ ବିଭାଗ ଓ PBDA ଭଳି ସରକାରୀ ସଂସ୍ଥା ଆଜିକୁ 40 ବର୍ଷ ହେବ ପାଉଡ଼ି ଭୂୟାଙ୍କ ଉନ୍ନତି ପାଇଁ କାର୍ଯ୍ୟ କରୁଥିଲେ ମଧ୍ୟ ବିକାଶର ପାଦଚିହ୍ନ ପଡ଼ିନାହିଁ। ସବୁ ଅସୁବିଧା, ପାଣି ବି ପାଖରେ ବେରି ନାହିଁ, ନଳକୂଅ ଅଛି ଏନା ନଳକୂଅଟା ବି ଖରାପ ହେଉଛି ସାଙ୍ଗେ ସାଙ୍ଗେ, ପୁଣି ପାଣି ବି ଗୁଡ଼ିଆଟା ଖାଇ ହେଉନାହିଁ, ପୂର୍ବପୁରୁଷ ଗଲାନି, ପୁଣି ଏଇନା ବଢି ବଢି ଗଲାନି, ଆଉ କିଛି ବି ହେଉନାହାନ୍ତି। କେତେ ଘର ରହୁଛ ଏଠି ମାଉସୀ? ଏଠି ଆମର 100 ଘର, ସବୁ ଜଙ୍ଗଲରେ ଚାଷ କରିଛନ୍ତି। ତାପରେ ଆମର ତ ଜମି ବାଡ଼ି ଏତେ ବି ନାହିଁ, ପୋଡ଼ୁ ଚାଷ କରୁଛ? ସବୁ ସବୁ ଜଙ୍ଗଲରେ ଚାଷ। ଭାରି ଅସୁବିଧାରେ ରହିଛନ୍ତି ଆଜ୍ଞା, ସେ ତଡ଼ାରେ ରହିଛନ୍ତି, ଶୈଳରେ 200-300 ଲୋକ ରହିକରି ରହିଛନ୍ତି ଆଜ୍ଞା, ସେଟା ଅସୁବିଧା ବହୁତ ଅଛି। ଲାଇନ୍ କିଛି ନାହିଁ ଆଜ୍ଞା, ଲାଇନ୍ ବି କିଛି ନାହିଁ, ଲାଇନ୍ ବି ନାହିଁ, ଲାଇନ୍ର ବ୍ୟବସ୍ଥା କିଛି ନାହିଁ। ଚାଉଳ ପାଇଁ ଆମ ଗାଁକୁ ଏବେ ତ ଏବେ ଆମର ଗାଁକୁ ଆସିଛନ୍ତି, ଏବେ ଏଇ ଯେଉଁ ନୂଆ ଉନ୍ନତିରେ ଏବେ ଆସିଛନ୍ତି, ଏଇ ତ ନୂଆ ଆସିଛନ୍ତି ଆଜ୍ଞା। ଗାଁରେ ମୋଟ 123 ଆଦିବାସୀ ପରିବାର, ଏବେ ଯାଏ ଗାଁକୁ ଭଲ ରାସ୍ତା ଖଣ୍ଡିଏ ହୋଇପାରିଲା ନାହିଁ। ବରଡିହ ପଞ୍ଚାୟତ ଅଫିସ ଠାରୁ 7 କିଲୋମିଟର ଦୂର ବଣ ପାହାଡ଼ ମଧ୍ୟରେ ରହିଛି ସଲେଇ ଗାଁ। ଗାଁର ସମସ୍ତେ ଆଦିବାସୀ ପାଉଡ଼ି ଭୂୟା ସମ୍ପ୍ରଦାୟର। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ଓ ପୋଡ଼ୁ ଚାଷ କରି ଏମାନେ ପରିବାର ପ୍ରତିପୋଷଣ କରିଥାନ୍ତି। ଜଙ୍ଗଲ ବାଟରେ 20 କିଲୋମିଟର ଗଲେ ହିଁ ରାସନ ଚାଉଳ ପାଇଥାନ୍ତି। ପଞ୍ଚାୟତ ଅଧିକାରୀ କେବେ ବି ପଞ୍ଚାୟତ ଅଫିସକୁ ଆସନ୍ତି ନାହିଁ, ସବୁବେଳେ ଅଫିସରେ ତାଲା ଝୁଲିଥାଏ। ଗାଁରେ ବିଜୁଳି ସାତ ସପନ, ସେଥିପାଇଁ ସଞ୍ଜ ନଇଲେ ଗାଁରେ ତାଟି କବାଟ ପଡ଼ିଯାଏ। ଅଙ୍ଗନବାଡ଼ି କର୍ମୀ ମାସକୁ ଥରେ ଦୁଇଥର ଆସି ଅଣ୍ଡା ଛତୁଆ ବାଣ୍ଟି ଚାଲିଯାଆନ୍ତି। କ୍ୟାମେରା ଆଗରେ କିଛି କହିବାକୁ ରାଜି ନୁହନ୍ତି ପାଲଲହଡ଼ା ଉପଜିଲ୍ଲାପାଳ। ଆଜ୍ଞା, ମାସକୁ ଦୁଇଥର ଆସନ୍ତି, ଅଣ୍ଡା ଅଣ୍ଡା ଛତୁଆ ଦେଇକରି ଯାଆନ୍ତି, ଆଉ ନାଇଁ ଆସନ୍ତି, ଆହୁରି ମଝିରେ ବି ନାଇଁ ଆସନ୍ତି, ଖାଲି ଦୁଇଥର ଆସନ୍ତି। ଆମ୍ବୁଲାନ୍ସ ବି ନାଇଁ ଆସିଥାଏ ଆଜ୍ଞା, ଧରି ନିଅନ୍ତୁ ରାସ୍ତାକୁ, ଯେତେ ଦୁର୍ବଳିଆ ହେଇଥାଉ, କାର ବୁଲେଟ୍ କମିଯାଇଥାଉ, ହେଲେ ବି ଆଜ୍ଞା ବୋହି କରି ନିଅନ୍ତି ଅଧା ରାସ୍ତାକୁ, ଆମ୍ବୁଲାନ୍ସ ଆସୁନାହାନ୍ତି। ଅଙ୍ଗନବାଡ଼ି ସ୍କୁଲ ଅଛି ଯା, ଆସିକରି ମାଷ୍ଟର ପାଠ ପଢ଼ାଇନି, ଆଉ ମାସକୁ ଅଞ୍ଚିନେ ଆସେ 1-2ରେ ଛତୁଆ ବାଣ୍ଟିକିରି ପଳାଏ। ସୋସିଆଲ ମିଡିଆରେ ବିକାଶର ବିଭ୍ରାନ୍ତିକର ଛବି ଦେଖାଇ ବାହାବା ନେବାକୁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ପାଉଡ଼ି ଭୂୟାଁ ଆଦିବାସୀଙ୍କ ଏ ଅବସ୍ଥା ଦେଖି ଲାଗୁଛି ବିକାଶ ଯେମିତି ଏମାନଙ୍କଠାରୁ 100 କୋଶ ଦୂରକୁ ଚାଲିଯାଇଛି। ପ୍ରଶ୍ନ ଉଠୁଛି, ପାଉଡ଼ି ଭୂୟାଁ ଉନ୍ନୟନ ପ୍ରାଧିକରଣ କରୁଛି କ'ଣ? କେଉଁଠି ଖର୍ଚ୍ଚ ହେଉଛି ଆଦିବାସୀଙ୍କ ବିକାଶ ପାଇଁ ଆସିଥିବା ଟଙ୍କା? ଜିଲ୍ଲା ପ୍ରଶାସନ ନିକଟରେ ଏହାର ଜବାବ ଅଛି କି? ଅନୁଗୁଳ ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।